ଗୋପ୍ୟରୁ ଅଗୋପ୍ୟ ଚତୁର୍ଦ୍ଦଶ ଅଧ୍ୟାୟ ରୁଦ୍ରତତ୍ଵ ପ୍ରଥମ ଭାଗ ରୁଦ୍ରଙ୍କ ବର୍ଗୀକରଣ। କୋଟି କୋଟି ନକ୍ଷତ୍ରଙ୍କ ରୂପ ଆକାଶରେ ଦେଖୁଥିଲେ ଯୋଗୀମାନେ ଧ୍ୟାନ ସମାଧିରେ। ନଭରେ ବୁଲନ୍ତି ଯେଉଁ ପିଣ୍ଡ ଅଗଣିତ, ହିନ୍ଦୁ ଧର୍ମ ଗ୍ରନ୍ଥରେ ତାହା ଅଛି ବର୍ଣ୍ଣିତ। ତତ୍ତ୍ୱଜ୍ଞାନୀମାନେ ଗୁଢ଼ ସାଧନା କରିଲେ, ଆଧ୍ୟାତ୍ମିକ ଜ୍ଞାନ ସାଥେ ବିଜ୍ଞାନ ପାଇଲେ। ରୁଦ୍ରଙ୍କ ବର୍ଗୀକରଣ କଲେ ଜ୍ଞାନୀମାନେ, ଅଗ୍ନିର ପ୍ରକାର ଭେଦ ଲେଖିଲେ ପୁରାଣେ। ଅଷ୍ଟରୁଦ୍ରଙ୍କ ନାମ ଭ୍ରାଜ ଓ ପଟର, ଆରୋଗ ପତଙ୍ଗ କାଶ୍ୟପ ଆଉ ସ୍ୱର୍ଣ୍ଣର। ଅନ୍ୟ ରୁଦ୍ର ଯେ ବିଭାସ ଆଉ ଜ୍ୟୋତିଷ୍ମାନ, ଅବିରତ ଗତିରେ ବୁଲନ୍ତି ରୁଦ୍ରଗଣ। ମାପି ଦୂରତା ଆଉ ତାରାଙ୍କର ଆକାର, ନାମ ଦେଲେ ରୂପ ଆଉ ଗୁଣ ଅନୁସାର। ଭ୍ରାଜ ନାମେ ହିରଣ୍ୟ ଗର୍ଭ ତାରା ବିଖ୍ୟାତ, ପ୍ରଚଣ୍ଡ ଜ୍ୱଳନ ହେତୁ ହୁଏ ବିସ୍ଫୋଟିତ। ମରଣ ଉନ୍ମୁଖ ତାରାର ନାମ ପଟର, ଉର୍ଜାହୀନ ନକ୍ଷତ୍ର ସେ ମରଣ ପଥର। ପତଙ୍ଗର ନାମ ଅଙ୍ଗ ପତନ କାରଣେ, ରହି ରହି କମ୍ପୁଥାଏ ମହାବିସ୍ଫୋଟନେ। ସୁପର୍ଣ୍ଣର ଅବୟବ ଅତ୍ୟନ୍ତ ବିରାଟ, ନବପିଣ୍ଡ ସୃଷ୍ଟି କରେ ଘଟାଇ ବିସ୍ଫୋଟ। ଛାୟାପଥ ବିଭାଜିତ ତିନୋଟି କ୍ଷେତ୍ରରେ, ଅଦିତି ଓ ଦିତି ପୁଣି ଦନୁର ନାମରେ। ସୂର୍ଯ୍ୟଙ୍କ ନାମ ଯେ ରୁଦ୍ର ତାରା ବା ନକ୍ଷତ୍ର, ଆଦିତ୍ୟ ନାମ ବୋଲି ସେ ଅଦିତିର ପୁତ୍ର। ହିନ୍ଦୁ ଶାସ୍ତ୍ର ଅତିଥି ଅର୍ଥ ଯେ ଗଗନ, ଅଦିତି ଆକାଶ କ୍ଷେତ୍ରୀ ରବିଙ୍କ ଜନମ। ଚତୁର୍ଦ୍ଦଶ ଅଧ୍ୟାୟ ରୁଦ୍ରତତ୍ଵ ଦ୍ୱିତୀୟ ଭାଗ ଅଗ୍ନିତତ୍ଵ। ଅଗ୍ନିକ୍ରିୟାଶୀଳ ସଦା ସୃଷ୍ଟି ପ୍ରଳୟରେ, ସାତ ଅଗ୍ନି ଜଳୁଥାଏ ପ୍ରତି ନକ୍ଷତ୍ରରେ। ମନୋଜବା ସୁଲୋହିତା ସାଥିରେ କରାଳୀ, ସ୍ଫୁଲିଙ୍ଗିନୀ ବିଶ୍ୱରୂପୀ ଧୂମ୍ରବର୍ଣ୍ଣା କାଳୀ। କିଛି ଅଗ୍ନିଙ୍କ ଜ୍ୱଳନେ ବ୍ରହ୍ମାଣ୍ଡ ସୃଜିତ, କିଛି ଅଗ୍ନିଙ୍କର ହେତୁ ଘଟେ ପ୍ରଳୟାନ୍ତ। ପ୍ରଳୟ କାଳରେ ଅଗ୍ନି ପ୍ରତୀକରେ କାଳୀ, କାଳୀଙ୍କର ସାଥୀ ଯେ ଉଗ୍ର ରୂପୀ କରାଳୀ। ସାତ ଅଗ୍ନିର ଜ୍ୱଳନେ ବିଶ୍ୱଯଜ୍ଞ କରି, ଯଜ୍ଞରୁ ଆହୁତି ଗ୍ରହଣ କରନ୍ତି ହରି। ରୁଦ୍ରଙ୍କର ରୌଦ୍ର ଶକ୍ତି ଅତ୍ୟନ୍ତ ଦାରୁଣ, ସାତ ଅଗ୍ନି ଧରି ରୁଦ୍ର କରନ୍ତି ନର୍ତ୍ତନ। ପ୍ରଚଣ୍ଡ ଅଗ୍ନିର ବର୍ଣ୍ଣ ନୀଳ ଓ ଲୋହିତ, ତେଣୁ ରୁଦ୍ରଙ୍କର ନାମ ଯେ ନୀଳ ଲୋହିତ। ଦ୍ୱାଦଶ ଶକ୍ତିରୁ ହେଲେ ଦ୍ୱାଦଶ ଆଦିତ୍ୟ, ଆଦିତ୍ୟ ଶକ୍ତିକୁ ଜ୍ଞାନୀ କରିଲେ ନାମିତ। ଆଦିତ୍ୟଙ୍କ ନାମ ସୂର୍ଯ୍ୟ ଅରୁଣ ଓ ଭାନୁ, ତପନ ଚନ୍ଦ୍ରମସ୍ ହିରଣ୍ୟ ବୀର୍ଯ୍ୟ ବିଷ୍ଣୁ। ରବି ଅୟର୍ମା ଗଭସ୍ତି ଆଉ ଦିବାକର, ପ୍ରତୀକରେ ବାର ଜଣ ପୁତ୍ର ଅଦିତିର। ପ୍ରତିଟି ଆଦିତ୍ୟଙ୍କ ଆଦିତ୍ୟ ରବିଙ୍କର ଏକ ଶକ୍ତି, ଦ୍ୱାଦଶ ଆଦିତ୍ୟ ବିଶ୍ୱେ କ୍ରିୟାଶୀଳ ନୀତି। ଚତୁର୍ଦ୍ଦଶ ଅଧ୍ୟାୟ ରୁଦ୍ରତତ୍ଵ ତୃତୀୟ ଭାଗ ଉମା ଓ ଶିବ। ହିରଣ୍ୟ ଗର୍ଭରେ ଯେ ଅଗ୍ନି ଆଉ ସୋମ ଧର୍ମା, ଅଗ୍ନି ଅର୍ଥେ ରୁଦ୍ର ଆଉ ସୋମ ଅର୍ଥେ ଉମା। ରୁଦ୍ର ସାଥେ ଘଟେ ଉମା ଶକ୍ତିର ମିଶ୍ରଣ, ରୁଦ୍ର ସାଥେ ଉମା ମାନେ ଅଗ୍ନି ସାଥେ ସୋମ। ରୁଦ୍ରଙ୍କ ଘୋର ଭାବ ଉମା ଅତି ଶାନ୍ତ, ଦୁହିଁଙ୍କ ମିଳନେ ବ୍ରହ୍ମାଣ୍ଡ ହୁଏ ସୃଜିତ। ଅଗ୍ନିମାନେ ସୂକ୍ଷ୍ମତମ ସୃଜନାର ଶକ୍ତି, ସୋମା ବା ଉମା ସୂକ୍ଷ୍ମ ଜଳର ପ୍ରକୃତି।
ଅଗ୍ନି ଜଳର ହେଲେ ସନ୍ତୁଳିତ ମିଶ୍ରଣ, ଧରା ପୃଷ୍ଠରେ ଜନମି ଥାଏ ଏ ଜୀବ ପ୍ରାଣ। ରୁଦ୍ରରୂପୀ ଶିବ ସାଥେ ଉମାର ମିଳନ, ପ୍ରତୀକରେ ଦୁହିଙ୍କର ଯୁଗଳ ନର୍ତ୍ତନ। ଦୁହିଙ୍କ ଯୁଗଳ ନୃତ୍ୟେ ହିରଣ୍ୟ ଗର୍ଭରେ ସୃଷ୍ଟିକାରୀ ଶକ୍ତି ଜାଗଇ ବୀଜ ରୂପରେ। ଶିବଙ୍କୁ ବୋଲନ୍ତି ନଟରାଜ ଏ ସ୍ଥିତିରେ, ସୃଜନର ଛନ୍ଦେ ନାଚନ୍ତି ଉମା ସାଥିଞ୍ଚରେ। ଶିବଙ୍କ ନର୍ତ୍ତନ ପ୍ରତୀକରେ ନଟରାଜ, ସୃଷ୍ଟିର ଆଦି ଚୈତନ୍ୟ ଶିବ ମହାରାଜ। ଉମା ମହେଶଙ୍କ ଯୁଗ୍ମ ନର୍ତ୍ତନ କ୍ରିୟାରୁ ନାଦର ଉତ୍ପତ୍ତି ହୁଏ ହିରଣ୍ୟ ଗର୍ଭରୁ। ଶକ୍ତିର କଣିକା ଯାଏ ତରଙ୍ଗର ପରି, ଶୂନ୍ୟର ଗର୍ଭରେ ଛନ୍ଦ ତାଳ ଲୟ ଧରି। କଣିକା ହୁଏ ପୁଞ୍ଜୀଭୂତ ଓ ଘନୀଭୂତ, ବନିଥାଏ ଛାୟାପଥ ଗ୍ରହ ଓ ନକ୍ଷତ୍ର। ପ୍ରଳୟ କାଳରେ ରୁଦ୍ରଙ୍କର ଅଗ୍ନିତତ୍ଵ, ଜଳି ଅଙ୍ଗାର କରେ ଉମା ବା ସୋମତତ୍ଵ। ପ୍ରଚଣ୍ଡ କମ୍ପ ଓ ଶବ୍ଦ ଜାଗେ ପ୍ରଳୟରେ, ଶିବଙ୍କ ଡମ୍ବରୁ ବାଜୁଥାଏ ପ୍ରତୀକରେ। ସେ ସୋମତତ୍ଵକୁ ରୁଦ୍ର ଶକ୍ତି ଜାଳି ଦେଇ ସୃଷ୍ଟିନାଶୀ ଶିବ ପଡ଼ିଥାଏ ଶବ ହୋଇ। କ୍ଷୋଭିତ ଶକ୍ତି ସେ ବଳେ ମନେ ମହାକାଳୀ, ଉଗ୍ର ରୂପେ କରାଳୀ କ୍ରୋଧିତା ରୂପେ କାଳୀ। ବିଶ୍ୱ ସୃଷ୍ଟିକାରୀ ଅଗ୍ନି କାଳୀ ରୂପ ଧରେ, ବିଶ୍ୱର ଚେତନା ଶକ୍ତି ଅନ୍ତର୍ହିତ କରେ। କାଳୀ ଶକ୍ତି ଶିବଠାରୁ ଅପସରି ଗଲେ, ନିଷ୍କ୍ରିୟ ଶିବ ଯେ ପ୍ରତୀକର ଶବ ପରି। ଶବ ପରେ କାଳୀ ଶକ୍ତି ନାଚୁଥାଏ ଘୋର, ନିଷ୍କ୍ରିୟ ଶବର ରୂପ ମହାକାଳଙ୍କର। ମହାକାଳର ଶକ୍ତିର ପ୍ରତୀକ ଶ୍ରୀକାଳୀ, ସଭିଙ୍କର କାଳ ସଂକର୍ଷଣ ଶକ୍ତି ବୋଲି। ଚତୁର୍ଦ୍ଦଶ ଅଧ୍ୟାୟ ରୁଦ୍ରତତ୍ତ୍ଵ। ଚତୁର୍ଥ ଭାଗ ପରା ଓ ଅପରା ଶକ୍ତି। ପରା ଯେ ଦେଶାତୀତ ଓ କାଳାତୀତ ଶକ୍ତି, ଅପରା ଯେ ବିଶ୍ୱର ନିର୍ମାଣକାରୀ ଶକ୍ତି। ଅପରାରୁ ଘଟେ ବିଶ୍ୱର ଜନ୍ମ ମରଣ, ଅପରା ଶକ୍ତିରୁ ହୁଏ ଅବିଦ୍ୟାର ଜନ୍ମ। ତ୍ରିଗୁଣର ଅସମତାରୁ ବିଶ୍ୱ ଜନମେ, ନର ପରି ବିଶ୍ୱ ଯାଏ ଜନମେ ମରଣେ। ପ୍ରକାଶ ହେଲେ ଶକ୍ତି ସୂର୍ଯ୍ୟ ଯେ ଶକ୍ତିମାନ, ପ୍ରକୃତି ହୋଇଲେ ଶକ୍ତି ବ୍ରହ୍ମ ଶକ୍ତିମାନ। ଶକ୍ତିମାନ ସାଥେ ଶକ୍ତିର ଚିର ସମ୍ବନ୍ଧ, ସର୍ବକାଳେ ସର୍ବସ୍ଥିତିରେ ଯେ ଅବିଚ୍ଛେଦ। ଅଗ୍ନିଠାରୁ ଉତ୍ତାପ କି ଅଲଗା ହୋଇବ, ତରଳତା ବିନା ଜଳ କି ରୂପେ ରହିବ। ମାୟା ହେତୁ ପ୍ରତିଶକ୍ତି ଲାଗେ ଭିନ୍ନ ଭିନ୍ନ, ଅଭେଦ ଜ୍ଞାନରେ ସଭି ଏ ଯେ ଏକ ସମ। ଯିଏ ରୁଦ୍ର ସେହି ଅଗ୍ନି ସେ ତତ୍ତ୍ୱଧାରାର, ସେହି ଇନ୍ଦ୍ର ସେବରୁଣ ସେ ତତ୍ତ୍ୱ ବାୟୁର। ସବୁ ଶକ୍ତିର ମୂଳରେ ପରା ମହାଶକ୍ତି, ମହାଶକ୍ତି ଠାରୁ ଜାତ ଅନ୍ୟ ଗୁଣ ଶକ୍ତି।